ଇଏ ହେଉଛି ହାତୀର ଦେଖାଇବା ଦାନ୍ତ ଆଉ ଖାଇବା ଦାନ୍ତ ଯେମିତି ଦୁଇଟି ଅଭିନ୍ନ ପ୍ରକାର ଥାଏ, ଇଏ ଠିକ୍ ସେହିଭଳି ଓଡ଼ିଶା ସରକାରଙ୍କର ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାମଟି। ଆଜି ଯେଉଁ କଥାଟି ଆପଣ ଏଇ ଯେଉଁ ତଥ୍ୟଟି ସାମ୍ନାକୁ ଆଣିଲେ, ୟାର ବର୍ଷେ ପୂର୍ବରୁ ଇଏ କଥା ଗଣମାଧ୍ୟମରେ ଆସିଥିଲା ଯେ ଆପଣଙ୍କର ଯେଉଁ ପଶ୍ଚିମ ଓଡ଼ିଶାର ଏମିତି ଅନେକ କିଛି ପରିବାର ଥିଲେ, ଯେଉଁ ପରିବାରକୁ ଆପଣ ଦେଖିବେ ସେମାନେ ତାଙ୍କର ଯେଉଁ କାର୍ଡ଼ଟି, ସେ କାର୍ଡ଼ଟି ଯାହା ନାଁରେ ଥିଲା ସେ ଲୋକ ମୃତ୍ୟୁବରଣ କରିଛନ୍ତି, ଏବଂ ଯିଏ ପରିବାରରେ ଅଛନ୍ତି ତାଙ୍କ ନାଁରେ କାର୍ଡ଼ ଇସ୍ୟୁ ହେଇନାହିଁ। ଆଉ ସେଇ କାର୍ଡ଼କୁ ନେଇକି ସେମାନେ ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି, ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସରକାରୀ ସ୍ତରରୁ ସେ ସୁବିଧା ସୁଯୋଗ ମିଳୁନାହିଁ। ଏ କଥା ଆମେ ଅନେକ ସମୟରେ ଗୋଟେ ରେସ୍ପନ୍ସିବୁଲ ଅପୋଜିସନ ହିସାବରେ ଆମେ ସବୁବେଳେ ସରକାରଙ୍କ କାନରେ ଏ ଖବର ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ସରକାର କେତେବେଳେ ହେଲେ ଏ କଥା ଶୁଣିନାହାନ୍ତି, ସମ୍ବେଦନହୀନ ହୋଇକରି କାମ କରିଛନ୍ତି। ଏ କଥା ଯଦି ସରକାର ଆଗରୁ ଶୁଣିଥାନ୍ତେ, ଏବଂ ଯେଉଁ ଆପଣଙ୍କର ଲିଷ୍ଟ ତିଆରି ହୋଇଛି ସେ ଲିଷ୍ଟକୁ ଯଦି ପ୍ରପର୍ଲି ଭେରିଫାଇ କରିଥାନ୍ତେ ଆଉ ତା'ର ରାଟିଫିକେସନ ପ୍ରୋସେସ୍କୁ ଆପଣେଇଥାନ୍ତେ, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା ଏବଂ ଗୋଟିଏ ନିରୀହ ଜୀବନ ଆଜି ଅକାଳରେ ଚାଲିଯାଇନଥାନ୍ତା। ଆଉ ତା ଛଡ଼ା ମୁଁ ତ ଏକଥା ବରାବର କୁହେ ଯେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆପଣ ଯେଉଁ ପର୍ଯ୍ୟନ୍ତ ସଜାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଯଦି ଆପଣ କେବଳ କାର୍ଡ଼ ଧରେଇବେ, ଆଜି ନର୍ମାଲ କାର୍ଡ଼ କାଲି ସ୍ମାର୍ଟ କାର୍ଡ଼, ସେ ସ୍ମାର୍ଟ କାର୍ଡ଼ରେ ରୋଗ ଭଲ ହୁଏନି। ସ୍ମାର୍ଟ କାର୍ଡ଼କୁ ଜଣେ ପକେଟରେ ରଖିବ, ଫଟୋ ବନ୍ଦେଇ କରିକି ଘରେ ରଖିବ, ଆଉ କହିବ ମୋର ଆଜ୍ଞା ଝାଡ଼ା ହେଲା, ଜ୍ୱର ହେଲା, ବାନ୍ତି ହେଲା, ମୋର ହାର୍ଟ ଡିଜିଜ୍ ହେଲା, କାହାର କାର୍ଡ଼ିଆକ୍ ଆରେଷ୍ଟ ହେଉଛି, କାହାର କୋଭିଡ଼ରେ ଅସୁବିଧା ହେଉଛି, କାହାର କିଡ଼ନୀ ଫେଲୁଅର୍ ହେଉଛି, ଯେକୌଣସି ଦୂରାରୋଗ୍ୟ ବ୍ୟାଧି ପାଇଁ କାର୍ଡ଼କୁ ଧରିକି କ'ଣ ଘରେ ରଖିଲେ, ପକେଟ୍ ରଖିଲେ, ମୁଣ୍ଡରେ ଛୁଆଁ ଦେଲେ କ'ଣ ଆଜ୍ଞା ରୋଗ ଭଲ ହେଇଯିବ? ସେ କାର୍ଡ଼ କ'ଣ ପାଇଁ ହେଇଛି? ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ କହୁଛନ୍ତି 200 ହସ୍ପିଟାଲ ଓଡ଼ିଶା ଭିତରେ ଆପଣଙ୍କର 183 ଏବଂ ଓଡ଼ିଶା ବାହାରେ 17 ପ୍ରାଇଭେଟ ହସ୍ପିଟାଲ ସହିତ ଅନୁବନ୍ଧିତ ହେଇଛନ୍ତି, ସେ 183 ହସ୍ପିଟାଲ ଲାଗି ଆପଣ ଦେଖନ୍ତୁ ସବୁ ଜାଗା ମାନେ ମ୍ୟାକ୍ସିମମ୍ କର୍ପୋରେଟ୍ ହସ୍ପିଟାଲ, ଆଉ ପଶ୍ଚିମ ଓଡ଼ିଶା ବା ଉପାନ୍ତ ଅଞ୍ଚଳରେ ସେଭଳି ହସ୍ପିଟାଲ ନାହାନ୍ତି। ଭୁବନେଶ୍ୱର କଟକ ଭଳି କିଛି ଜାଗାରେ ଆପଣ ପ୍ରାଇଭେଟ ବା କର୍ପୋରେଟ୍ ହସ୍ପିଟାଲକୁ ପାଇବେ। ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସବୁବେଳେ ଦୁର୍ବଳ ହୋଇକି ରହିଛି। ଆଜିର ଦିନରେ ବି ପାଖାପାଖି 15,000 ଗାଁକୁ ଆପଣଙ୍କର ଆମ୍ବୁଲାନ୍ସ ଯାଇପାରୁନି, ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ରାସ୍ତା ନାହିଁ। ଆମର ଆଶା ଅଙ୍ଗନବାଡ଼ି ଦିଦିଙ୍କଠୁ ଆରମ୍ଭ କରି ନ୍ୟାସନାଲ ଆଭରେଜ ଠାରୁ ଆମର ଡାକ୍ତର ସଂଖ୍ୟା ବହୁତ କମ୍, ସରକାର ଏ ଦିଗ ପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି। ଏବଂ ସବୁଦିନ ଆପଣ ଖବରକାଗଜ ଓଲଟେଇବେ, ସେ ଚାହେଁ ବଡ଼ ବଡ଼ ପେପର ହୁଅନ୍ତୁ ବା ସର୍କୁଲେସନ ଅଧିକା ଥିବା ଖବରକାଗଜ ହୁଅନ୍ତୁ ବା ଛୋଟ ସର୍କୁଲେସନ ପେପରବାଲା ଖବରକାଗଜ, ପ୍ରତ୍ୟେକ ଖବରକାଗଜରେ ଆଜ୍ଞା ବାହାରିବ କିଏ ପ୍ରସୂତି ଆଜ୍ଞା ଖଟିଆରେ ବୁହା ହେଇକି ହସ୍ପିଟାଲକୁ ଆସିଲେଣି।